ବିଧାୟକ ପ୍ରାର୍ଥୀଙ୍କ ନେତୃତ୍ୱରେ କୁକୁଡ଼ାଖଣ୍ଡି ବ୍ଲକରେ ଓଡ଼ିଶା ବନ୍ଦ ଆନ୍ଦୋଳନ। ବାଲେଶ୍ୱର ଫକୀରମୋହନ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ବିଶି, ତାଙ୍କ ମୃତ୍ୟୁକୁ ନେଇ ଆଜି ରାଜ୍ୟ କଂଗ୍ରେସ ସଭାପତି ଶ୍ରୀ ଭକ୍ତଚରଣ ଦାସ ସାରା ଓଡ଼ିଶା ବନ୍ଦର ଡାକରା ଦେଇଥିବା ବେଳେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର କୁକୁଡ଼ାଖଣ୍ଡି ବ୍ଲକରେ ଏହାର ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ଦିଗପହଣ୍ଡି କଂଗ୍ରେସ ବିଧାୟକ ପ୍ରାର୍ଥୀ ସାକା ସୁଜିତ କୁମାରଙ୍କ ନେତୃତ୍ୱରେ ଆଙ୍କୁଶପୁର ନିକଟସ୍ଥ ସମସ୍ତ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ, ଦୋକାନ ବଜାର ଇତ୍ୟାଦି ବନ୍ଦ କରାଯାଇଥିଲା। ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ଓ ରାଜ୍ୟରେ ନାରୀ ନିର୍ଯାତନା ରୋକିବାରେ ରାଜ୍ୟ ସରକାର ବିଫଳ ବୋଲି କହିଥିଲେ ବିଧାୟକ ପ୍ରାର୍ଥୀ ସାକା ସୁଜିତ। ଏଥିରେ ଦିଲୀପ କୁମାର ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ବୃନ୍ଦାବନ ଖଟେଇ, ସିପିଆଇଏମ୍ ନେତା ତଥା ଆଙ୍କୁଶପୁର ପୂର୍ବତନ ସରପଞ୍ଚ ବିଦ୍ୟାଧର ଜେନାଙ୍କ ସମେତ ବହୁ କଂଗ୍ରେସ କର୍ମୀ ଓ ସିପିଆଇଏମ୍ କର୍ମୀମାନେ ଉପସ୍ଥିତ ରହିଥିଲେ। ସମ୍ପୂର୍ଣ୍ଣ ରୂପେ କୁକୁଡ଼ାଣି ବ୍ଲକର ସମସ୍ତ ସର୍ବସାଧାରଣ ଏହାକୁ ସମର୍ଥନ ଜଣାଇଛନ୍ତି। ଆକୁ ଆମକୁ ଅତୁଳ ଆମକୁ ସମର୍ଥନ ମିଳିଛି। ଆକୁଣ୍ଠ ଭାବେ ସମସ୍ତଙ୍କ ସହିତ ସହଯୋଗ ନେଇ ସମ୍ପୂର୍ଣ୍ଣ ସ୍କୁଲ କଲେଜଠୁ ଆରମ୍ଭ କରି ସବୁ ଦୋକାନ ବଜାର ବନ୍ଦ କରିଛନ୍ତି। ସମସ୍ତେ ଏଇ ସୌମ୍ୟା ବିଶିଙ୍କ ପାଇଁ ତାଙ୍କର ସମର୍ଥନ ଜଣାଇଛନ୍ତି। ତାକୁ ନ୍ୟାୟ ଦେବା ପାଇଁ ଆମ ସହିତ ଯୋଉ ଦାବି ଦିଆଯାଇଛି, ସବୁ ଅଲ୍ ପାର୍ଟି ଦ୍ୱାରା, ସର୍ବଦଳୀୟଙ୍କ ଦ୍ୱାରା, ଆଠଟି ଦଳ ଦ୍ୱାରା ଦିଆଯାଇଛି। ଆମର ବି କଂଗ୍ରେସ ଦଳର ବି ପିସିସି ପ୍ରେସିଡେଣ୍ଟ ଶ୍ରୀ ଭକ୍ତଚରଣ ଦାସ ଏବଂ ପ୍ରଭାରୀ ଅଜୟ ଲୁଲୁ ମଧ୍ୟ ଆମକୁ ନିର୍ଦ୍ଦେଶ ଦେଇଥିଲେ। ଆମେ ତାଙ୍କ ନିର୍ଦ୍ଦେଶ ପ୍ରକାରେ ସବୁ ସହିତ ସବୁ ସର୍ବଦଳୀୟଙ୍କ ସହିତ ମିଶି ଆଜି କୁକୁଡ଼ାଣ୍ଡି ବ୍ଲକର ସମ୍ପୂର୍ଣ୍ଣ ରୂପେ ବନ୍ଦ ପାଳନ କରାଯାଇଛି ଏବଂ ଏହାକୁ ସମ୍ପୂର୍ଣ୍ଣ ହୋଇଛି। ଏବଂ ଆମର ଦାବି ଯେ ସରକାର ଏଇ ସୌମ୍ୟା ବିଶିଙ୍କ ପାଇଁ ଯୋଉମାନଙ୍କ ଦାୟୀ, ସେ ସମସ୍ତ ସମ୍ପୂର୍ଣ୍ଣ ଭାବେ କଠୋର କାର୍ଯ୍ୟାନୁଷ୍ଠାନ କରନ୍ତୁ। ଶିକ୍ଷାମନ୍ତ୍ରୀ ଏଠି ଇସ୍ତଫା ଦିଅନ୍ତୁ, ଯେହେତୁ ମୋହନ ସରକାର ଏଥିପାଇଁ ଦାୟୀ। ଗୋଟେ ଝିଅ 6 ମାସ ବୁଲିଲା ପରେ ମଧ୍ୟ କୌଣସି ପ୍ରକାର ଶୁଣିଲେ ନାହିଁ। ତେଣୁ ସିଏ ମଧ୍ୟ ନୈତିକ ଦୃଷ୍ଟିରୁ ସେ ବି ଇସ୍ତଫା ଦେବା କଥା। ସେଠିକାର ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ନୈତିକ ଦୃଷ୍ଟିରୁ ଇସ୍ତଫା ଦେବା କଥା। ଏବଂ ଏହା ପାଇଁ ଯେତେ ଜଣ ଦାୟୀ ଅଛନ୍ତି, ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଥା। ତା ସହିତ ଜ୍ୟୋତି ପ୍ରକାଶ, ଯିଏ ସେ ଝିଅକୁ ବଞ୍ଚାଇବା ପାଇଁ ଯାଇଥିଲା, ଆଜି ସେ ଏସସିବି ମେଡିକାଲରେ ସେ ସଂଘର୍ଷ କରୁଛି, ତାର ଚେହେରା ମଧ୍ୟ ବଦଳି ଯାଇଛି। ତାକୁ ମଧ୍ୟ ସରକାର ଚାକିରି ଦେବା ସହିତ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ନେବା ଦରକାର। ଏହା ହେଉଛି ଆମର ଆଜିର ଦାବି। ଏଇ ଦାବିକୁ ସମସ୍ତ ଜନସାଧାରଣ, ସମସ୍ତ ଲୋକ ଏବଂ ମହିଳାମାନେ ମଧ୍ୟ ଅସୁଭ ଭାବେ ସାହାଯ୍ୟ କରୁଛନ୍ତି। ଗଞ୍ଜାମ ଜିଲ୍ଲାରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।